यार, खुश हो गई। अरे, मेरे बाप नहीं मानेगा रे। सब मानेगा। ପ୍ରେମ କେତେବେଳେ ହାରିଯାଏ ତ କେତେବେଳେ ଜିତି ବି ଯାଏ। ପ୍ରେମ କେତେବେଳେ ପରିବାରଠୁ ଅଲଗା କରିଦିଏ ତ କେତେବେଳେ ସାଙ୍ଗସାଥୀଙ୍କ ବୁଦ୍ଧିରେ ପଡ଼ି ଭୁଲ ପଦକ୍ଷେପ ବି ନେଇଯାଏ। ସେ ପ୍ରେମିକ ହଉ କି ପ୍ରେମିକା, ସତରେ କ'ଣ ଆମେ ପ୍ରେମର ମାନେକୁ ଠିକରେ ବୁଝିଛନ୍ତି? ପ୍ରେମର ସେ ନିଶାରେ କିଏ ଘର ଛାଡ଼ି ପ୍ରେମିକ ସହ ଫେରାର ହୁଏ ତ କିଏ ପ୍ରେମିକ ପାଇଁ ଘରେ ଝଗଡ଼ା ବି କରେ। ଆମର ଆଜିର ଏ କାହାଣୀ ସେମିତି ଦୁଇ ପ୍ରେମୀ ଯୁଗଳଙ୍କୁ ନେଇ। ପ୍ରେମିକା ସିନା ପ୍ରେମିକ ସହ ଫେରାର ହେଇଯାଇଛି, ହେଲେ ନିଜ ବାପାକୁ ଭୁଲି ପାରୁନି ଆଉ ମନେ ପକେଇ ଭାବି ଚାଲିଛି, ପ୍ରେମର ସେଇ ଖେଳରେ ହାରିବି କି ଜିତିବି ନିଜେ ବି ଜାଣିନି। କିନ୍ତୁ ମୋ ପରିବାର ଆଉ ମୋ ବାପା ମା ପ୍ରେମକୁ ସ୍ୱୀକାର କଲେନି, ସେଥିପାଇଁ ମୁଁ ଘରୁ ଲୁଚି ମୋ ପ୍ରେମିକ ସହ ପଳେଇ ଆସି ଠିକ୍ କରିଛି ନା ଭୁଲ କରିଛି? ମୋ ପ୍ରେମିକ ମୋ ମଥାରେ ସିନ୍ଦୁର ଦେଇ ମୋତେ ନିଜର କରିସାରିଲାଣି, ହେଲେ ମୋ ବାପାକୁ କିଏ ଟିକେ ମନେଇ ଦିଅରେ। ମୁଁ ମୋ ପ୍ରେମିକକୁ ବହୁତ ଭଲ ପାଏ, ତା ବିନା ବଞ୍ଚି ପାରିବିନି। ହେଲେ ମୋ ପରିବାର ଆଉ ମୋ ବାପା ବି ମୋ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ହେଲେ ମୋ ବାପା ଆମ ପ୍ରେମକୁ ସ୍ୱୀକାର କରିବାକୁ ଜମା ବି ରାଜି ନାହାନ୍ତି। ଏକଥା ଥିଲା ଟ୍ରେନରେ ଯାଉଥିବା ଏଇ ଯୁବତୀର। ଟିକିଏ ନଜର ପକାନ୍ତୁ ଏଇ ପ୍ରେମୀ ଯୁଗଳଙ୍କ ଉପରେ। ଘରୁ ଲୁଚି ଟ୍ରେନରେ ଯିବାବେଳେ ଏଇ ଦୃଶ୍ୟ। ସାଥିରେ ଅଛନ୍ତି କିଛି ସାଙ୍ଗ, ଆଉ ସେଇ ସାଙ୍ଗମାନଙ୍କ ସାମ୍ନାରେ ପ୍ରେମିକ ପ୍ରେମିକା ମଥାରେ ସିନ୍ଦୁର ବି ଦଉଛି। ଆଉ ସେଇ ସିନ୍ଦୁର ପିନ୍ଧି ସାରିବା ପରେ ପ୍ରେମିକା କହୁଛି, ମୁଁ ତ ତମକୁ ସାତ ଜନ୍ମର ସାଥୀ ବୋଲି ମାନିନେଲି, ହେଲେ ମୋ ବାପା ଜମା ବି ମାନିବେନି। ତେଣୁ ମୋ ବାପାକୁ ଆଗ ବୁଝେଇବାକୁ ଚେଷ୍ଟା କର। ଏଇ କଥାରୁ ଜଣାପଡ଼ୁଥିଲା ଯୁବତୀ ତା ବାପାକୁ ବହୁତ ଭଲ ପାଉଛି, ହେଲେ ପ୍ରେମକୁ ବି ଛାଡ଼ି ପାରୁନି। ପ୍ରେମ କ'ଣ ଏମିତି ହେଇପାରେ? ପ୍ରେମିକ ସହ କିଛି ଦିନର ସମ୍ପର୍କ ପାଇଁ ବାପା ମା ପରିବାର ସହିତ ପିଲାବେଳୁ ବିତେଇଥିବା ସମ୍ପର୍କକୁ ଛାଡ଼ି ପ୍ରେମିକ ସହ ଫେରାର ହେଇପାରେ? ଏ ଘଟଣା ସେମିତି ଏକ ଘଟଣା, ହେଲେ ବି ନିଜ ପରିବାର ପ୍ରତି ଥିବା ଭଲ ପାଇବାକୁ କିନ୍ତୁ ଭୁଲି ପାରିନି ଏ ଯୁବତୀ ଜଣକ। କାହାର ହେବ, ପ୍ରେମିକାର ନା ନିଜ ଜୀବନଠୁ ଭଲ ପାଉଥିବା ବାପାର? ସେ ଭଲ ଭାବରେ ଜାଣିସାରିଛି। ଏପଟେ ସେ ସିନା ପ୍ରେମିକ ସହ ଫେରାର ହେଇ ଖୁସି ମନାଉଛି, ହେଲେ ସେପଟେ ତା ବାପା ତାକୁ ଖୋଜି ଖୋଜି ହତାଶ ହେଇ କେତେ କାନ୍ଦୁଥିବ। ଗୋଟେ ବାପା ପାଇଁ ଗୋଟେ ଝିଅ କ'ଣ, ସେଇ ବାପାକୁ ପଚାର, ଯୋଉ ବାପା ନିଜ ଝିଅର ଏମିତି ପରିସ୍ଥିତିକୁ ଆଗରୁ ସାମ୍ନା କରିଛି। ଝିଅ ଫେରାର ହେବା ପରେ ସେଇ ବାପା ନା କାନ୍ଦିପାରେ ନା କାହା ସାମ୍ନାରେ ଲୁହ ଗଡ଼େଇ ପାରେ। ଉପରେ ଉପରେ ଝିଅ ଉପରେ ରାଗୁଥିବା ବାପାଟା ମନ ଭିତରେ ଝିଅକୁ ନେଇ ଦେଖିଥିବା ସ୍ୱପ୍ନକୁ ଆଖି ଆଗରେ ଭାଙ୍ଗି ଯିବାର ଦେଖି ନିଜକୁ ସମ୍ଭାଳିବା କେତେ କଷ୍ଟକର ହେଇଯାଏ। ସମସ୍ତଙ୍କ ଆଗରେ ସେ ଝିଅ ମୋ ପାଇଁ ସବୁଦିନ ପାଇଁ ମରିଗଲା କହୁଥିବା ବାପାର ହୃଦୟଟା କାନ୍ଦି କାନ୍ଦି ଝିଅକୁ ଖୋଜି ଚାଲିଥାଏ ଆଉ ଠାକୁରଙ୍କୁ ଡାକୁଥାଏ, ହେ ଭଗବାନ, ମୋ ଝିଅ ଯୋଉଠି ଅଛି ଭଲରେ ଥାଉ, ସେ ଖୁସିରେ ଥାଉ ଆଉ ମୋ ପାଖକୁ ଖୁବ୍ ଶୀଘ୍ର ଫେରି ଆସୁ। ଝିଅ ଫେରାର ହେବାର ଏମିତି କିଛି ଦିନ ରାଗ ତମ ତମ ହେଇ ସବୁବେଳେ ଫେରାର ହେଇଥିବା ଝିଅ ଉପରେ ସମସ୍ତଙ୍କ ଆଗରେ ଗରଗର ହେଉଥିବା ବାପା ପାଖରେ ଯେତେବେଳେ ଝିଅ ପହଞ୍ଚି କ୍ଷମା ମାଗିନିଏ ନା, ସେତେବେଳେ ବାପାର ସବୁ ରାଗରୁଷା କୁଆଡ଼େ ଉଭେଇ ଯାଏ ଆଉ ଝିଅକୁ ନିଜର କରିନିଏ। କ'ଣ କରିବ, ସେ ପା ବାପା। ଗୋଟେ ବାପା ପାଇଁ ଗୋଟେ ଝିଅ ହେଉଛି ତା ଜୀବନ। ହେଲେ ସେଇ ଝିଅମାନେ ଥରେ ଚିନ୍ତା କରନ୍ତିନି କାହିଁକି ବାପା ସେଇ ପୁଅକୁ ବାହା ହେବାକୁ ମନା କରୁଛି, କାହିଁକି ତାଙ୍କ ପ୍ରେମକୁ ସ୍ୱୀକାର କରୁନି। ସବୁବେଳେ ଗୋଟେ ବାପା ଚାହେଁ ତା ଝିଅ ଜୀବନ ସାରା ଖୁସିରେ ରହୁ। ହେଲେ ମୋ ଝିଅ ଯାହାକୁ ପ୍ରେମ କରୁଛି ତାର ଯୋଗ୍ୟତା କ'ଣ? ସେ ମୋ ଝିଅକୁ କେତେ ଖୁସିରେ ରଖିପାରିବ? ପ୍ରେମ ତ ଏମିତି ଏକ ଶବ୍ଦ, କେତେବେଳେ କାହା ସହ ହେଇଯାଏ ଜଣା ପଡ଼େନି। ଉଛୁଳା ନଦୀର ବଢ଼ି ପାଣି ଭଳି ଏ ଯବାନୀ ବୟସ ବି କିଛି ଭୁଲ ଠିକ୍ ବୁଝିପାରେନି, ଆଉ ଜଣେ ଅନ୍ୟ ଜଣଙ୍କ ପ୍ରତି ଆକୃଷ୍ଟ ହେଇ ପ୍ରେମ ନାଁରେ ଶାରୀରିକ ସୁଖ ପାଇଁ ଭବିଷ୍ୟତର ସବୁ ଖୁସିକୁ ଜଳାଞ୍ଜଳି ଦେଇ ଭୁଲ ରାସ୍ତାକୁ ଆପଣେଇ ନିଅନ୍ତି। କିନ୍ତୁ କିଛି ଦିନର ସେଇ ଶାରୀରିକ ସୁଖ ମେଣ୍ଟିଗଲା ପରେ ସବୁ ପ୍ରେମର ନିଶାଟା ଓହ୍ଲେଇଯାଏ ଆଉ ଜୀବନ ସାରା ଦୁଃଖ ଛଡ଼ା କିଛି ମିଳେନି। ହେଲେ ବାପା ଏସବୁକୁ ଭଲ ଭାବରେ ବୁଝି ସାରିଛି ବୋଲି ତ ଝିଅ ପ୍ରେମକୁ ସ୍ୱୀକାର କରେନି। କିନ୍ତୁ ଗୋଟେ ଝିଅ ବାପାର ସେଇ ଭଲ କଥାକୁ ଭୁଲ ବୁଝେ ଆଉ ଭାବେ ବାପା ମୋ ଶତ୍ରୁ, ମୋତେ ମୋ ପ୍ରେମକୁ ମୋଠୁ ଦୂରେଇ ଦେବାକୁ ଚାହୁଁଛି। ଆଉ ଶେଷରେ ଏଇ ଯୁବତୀ ଭଳି ଭୁଲ ରାସ୍ତାରେ ପାଦ ଦେଇ ପ୍ରେମିକ ସହ ଫେରାର ହେଇଯାଆନ୍ତି। ଏଥିରେ କିଛି ବାଳୁଙ୍ଗା ସାଙ୍ଗମାନଙ୍କର ହାତ ଥାଏ ଆଜ୍ଞା। କିନ୍ତୁ ଯେତେବେଳେ କିଛି ଦିନ ପରେ ପ୍ରେମ ନିଶା ଉତୁରିଯାଏ ଆଉ ଜୀବନର ଦୁଃଖର ଝଡ଼ ଆସେ, ସେଇ ଝଡ଼ ବେଳେ ସେଇ ସାଙ୍ଗମାନେ କେହି ବି ସାହାଯ୍ୟ କରନ୍ତିନି ଆଜ୍ଞା। ବରଂ ଯେତେବେଳେ ଏମିତି ପରିସ୍ଥିତି ତମର ଦେଖନ୍ତି, ଓଲଟା ମଜା ନେବାକୁ ବି ପଛାନ୍ତିନି ଆଜ୍ଞା। ଏ ପ୍ରେମ ଏତେ ସହଜ ନୁହେଁ ଭଉଣୀ। ଯଦି ଏ ପ୍ରେମ କରିବା ଆଉ ତାକୁ ପାଇବା ସହଜ ହେଇଥାନ୍ତା, ତାହେଲେ କେଦାର ଗୌରୀ ହୀର ରାଞ୍ଜା ଭଳି ପ୍ରେମୀ ଯୁଗଳଙ୍କ ପାଇଁ ଇତିହାସ ଲେଖିବାକୁ ଜମା ବି ପଡ଼ିନଥାନ୍ତା। ପ୍ରେମ କରିବା ଯେତିକି ସହଜ, ପ୍ରେମକୁ ନିଜର କରି ଜୀବନସାଥୀ ରୂପେ ପାଇବା ସେତିକି କଷ୍ଟ। ଆଉ ସେଇ ପ୍ରେମକୁ ଜୀବନସାଥୀ ରୂପେ ପାଇ ଜୀବନ ସାରା ସାଥ ନିଭେଇବା ବି ତାଠୁ ଆହୁରି କଷ୍ଟ। କ'ଣ ଭୁଲ କହିଲି କି ଆଜ୍ଞା? ଯଦି ମୋ କଥା ଠିକ୍, ତେବେ ଏଇ ଯୁବତୀ ଯାହା କରିଛି କ'ଣ ଠିକ୍ କରିଛି, ନା ଯୁବକ ଯାହା କରିଛି ସେ ଠିକ୍ କରିଛି? ଆଉ ସାଙ୍ଗମାନେ ଏ ଦୁଇ ଜଣଙ୍କୁ ଉସ୍କେଇ ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି? ବିଚାର ତ ଆପଣଙ୍କର ଆଜ୍ଞା। ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଆପଣଙ୍କ ବିଚାର କମେଣ୍ଟ କରି ନିଶ୍ଚୟ ଜଣାଇବେ। ବଣ୍ଟି ବବଲିଙ୍କ ରଙ୍ଗ ନମ୍ବର ପ୍ରେମ କାହାଣୀ ସବୁଦିନ ରାତି 9ଟାରେ ଦେଖିବାକୁ ଜମାଇ ଭୁଲିବେନି। ଆଉ ଯଦି କାହାଣୀ ଭଲ ଲାଗୁଥିବ, ବଣ୍ଟି ବବଲି ପ୍ରେମ କାହାଣୀକୁ ନିଶ୍ଚୟ ସେୟାର କରିବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।